ଯଦି କୁହାଯାଏ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍, ସେଟା ତ ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ, କିନ୍ତୁ ମଶା ଧୂପ ଗୋଟେ କ୍ଲୋଜ୍ ଚାମ୍ବର ଭିତରେ ସବୁବେଳେ ଡେଞ୍ଜରସ୍, କାହିଁକିନା ଯେତେବେଳେ ଗୋଟେ ଧୂପ ବା ନିଆଁ ଲାଗେ, ଆକ୍ଚୁଆଲି ସେ ଆସ୍ତେ ଆସ୍ତେ ଆପଣଙ୍କର ଅକ୍ସିଜେନ୍ ଏନ୍ଭାୟରମେଣ୍ଟରୁ କମ୍ କରିଥାଏ। ଦ୍ୱିତୀୟ ହେଉଛି ମଶା ଧୂପରେ ଯେଉଁ ସବୁ ପ୍ରକାର ଟକ୍ସିନ୍ ଅଛି, ସେଟା ଯଦି କ୍ଲୋଜ୍ ଏନ୍ଭାୟରମେଣ୍ଟରେ ଆପଣ ନିଜେ ଇନହେଲ୍ କରନ୍ତି ବା ନିଜ ଲଙ୍ଗସ୍କୁ ଯାଏ, ତ ଆସ୍ତେ ଆସ୍ତେ ଆପଣଙ୍କର ଲଙ୍ଗସ୍ରେ ଅକ୍ସିଜେନ୍ କମିଥିବ, କାର୍ବନ୍ ଡାଇଅକ୍ସାଇଡ଼୍ ବଢ଼ିବ, ଏବଂ ପରେ ଆପଣ ସ୍ଲୋଲି ବେହୋସ୍ ହେଇଯାଆନ୍ତି, ଯେଉଁଟା ଆମେ କହୁଛେ କାର୍ବନ୍ ଡାଇଅକ୍ସାଇଡ଼୍ ନାର୍କୋସିସ୍। ମତଲବ କାର୍ବନ୍ ଡାଇଅକ୍ସାଇଡ଼୍ ଯଦି ବଢ଼ିଲା ଆପଣ ବେହୋସ୍ ହେଇଯିବ, ଏବଂ ପରେ ଏଇଟା ହାର୍ଟ ଉପରେ ପ୍ରେସର୍ ପକେଇକି ବି ହାର୍ଟ ଆଟାକ୍ କରିପାରେ। ତେଣୁ ଯେକୌଣସି ପ୍ରକାର ଧୂଆଁ, ମଶା ଧୂପ ହେଉ, ଝୁଣା ହେଉ, ଯଦି ଆପଣ ଗୋଟେ କ୍ଲୋଜ୍ ଏନ୍ଭାୟରମେଣ୍ଟରେ ଏକ୍ସପୋଜ୍ ହେଉଛନ୍ତି, ସେଇଟା ଦେହ ପାଇଁ ନିହାତି ଭାବେ କ୍ଷତିକାରକ। ଏବଂ ବେଶୀ ସିରିୟସ୍ ଏକ୍ସପୋଜର୍ ହେଲେ ବା ଯଦି ବହୁତ ସିଭିୟରଲି ଆପଣ ଏକ୍ସପୋଜ୍ ହେବେ, ତାହେଲେ ଏଇଟା ଲାଇଫ୍ ରିସ୍କ ବି କରିପାରେ। ଦେଖନ୍ତୁ, ମଶା ଧୂପ ଯଦି ସେ ବେଶୀ ଭାବେ ଲଗେଇଥିବ, ଧର ମଶା ମାନେ ଗାଡ଼ି ଭିତରେ ଦୁଇଟା କି ତିନିଟା ଲଗେଇଥାଇପାରେ, ବା ଯଦି ଗାଡ଼ିର କାଚ ଗୁଡ଼ା ପୁରା ବନ୍ଦ କରିଦେଇଥାଇପାରେ, ଯଦି ତାର ଚାରିପଟେ ଧୂଆଁ ବା ଯେଉଁ ଆମର କହୁଛେ କାର୍ବନ୍ ଡାଇଅକ୍ସାଇଡ଼୍ ବହୁତ ଅଧିକା ବଢ଼ିଥାଇପାରେ, ତ ହୁଏତ ଏଇଟା ଲାଇଫ୍ ରିସ୍କ ବି କରିଥିବ, ସେଥିରେ କୌଣସି ଡାଉଟ୍ ନାହିଁ।